ପାଳନ କରୁଥିବା ଭଉଣୀ ମାନଙ୍କୁ ଶୁଭେଚ୍ଛା ସହିତ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା କବିତା ଆକାରରେ କହୁଛି। ଧନ୍ୟ ସେଇ ପିତା ମାତା ଦେଲେ ଜନ୍ମ ତୁମକୁ, ଧନ୍ୟ ସେଇ ସାଙ୍ଗସାଥୀ ସାଥୀ ବାଲ୍ୟ କାଳକୁ, ଧନ୍ୟ ସେଇ ଜୀବନ ସଙ୍ଗିନୀ ତୁମ ସହଚର୍ଯ୍ୟ ପାଇ ସନ୍ତାନ ସନ୍ତତି ଲଭିଣ ତୁମଠୁ ପାଆନ୍ତି ପ୍ରେମ ଓ ଶାନ୍ତି। ଧନ୍ୟ ସେହି ସହକର୍ମୀ ତୁମ ସହ କାର୍ଯ୍ୟ କରି ପୁଲକିତ ହେଉଥିବେ ଆଜି ଏ ଦିନକୁ ସ୍ମରି। ହ୍ୟାପି ବର୍ଥଡେ ଟୁ ୟୁ। ଧନ୍ୟବାଦ। ଏ ଯୁଗ ପାଇଁ ରଚନା କରିଛନ୍ତି ଗୀତ। ସ୍ୱର୍ଗୀୟ ପ୍ରଭୁ ତୁମର ଧନ୍ୟବାଦ କରୁଛୁ, ଗୌରବ କରୁଛୁ। ପ୍ରଭୁ ତୁମେ ଅନୁଗ୍ରହ କରି ସୁନ୍ଦର ଦିନ ଆମ ପାଇଁ ତୁମେ ଆଣିଛ, ସେଥିପାଇଁ ଧନ୍ୟବାଦ କରୁଛି। ତୁମରି ଦିନରେ ପ୍ରଭୁ ତୁମ ମାନଙ୍କୁ ପ୍ରାତଃ ସମୟରୁ ପ୍ରଭୁ ଆଜି ସୁନ୍ଦର ଭାବେ ଆମକୁ ଅତିବାହିତ କରୁ ସନ୍ଧ୍ୟା ସମୟରେ ଆମର ଏଲିମଣି ପ୍ରିୟ ପରିବାରର ପ୍ରଭୁ ସଣ୍ଡେ ସ୍କୁଲ ମାଧ୍ୟମ ଦେଇ ତୁମେ କଥା ହେଇଛ, ଆମକୁ ଏକତ୍ରିତ କରିଛ, ଧନ୍ୟବାଦ କରୁଛୁ। ପ୍ରଭୁ ତୁମେ ଆରାଧନାରେ ବାକ୍ୟରେ ସବୁଥିରେ ତୁମେ ଆମଙ୍କ ସହିତ ରହିଲ, ସେଥିପାଇଁ ତୁମେ ଧନ୍ୟବାଦ ଧନ୍ୟବାଦ କରୁଅଛି। ପ୍ରଭୁ ଆଜି ଖୁସିର ବିଷୟ, ଆନନ୍ଦର ବିଷୟ ପ୍ରଭୁ ଆମଙ୍କର ପ୍ରିୟ ଦାସୀଙ୍କର ସୁଧୀର ଆଣ୍ଟିଙ୍କର ପ୍ରଭୁ ନୂତନ ବର୍ଷରେ ତୁମେ ପଦାର୍ପଣ କରାଇଅଛ। ଜନ୍ମ ଠାରୁ ଏ ପର୍ଯ୍ୟନ୍ତ ପ୍ରଭୁ ତୁମେ ସୁନ୍ଦର ଭାବେ ତାଙ୍କୁ ସମସ୍ତ ସ୍ୱାସ୍ଥ୍ୟତା ଦେଇ ପ୍ରଭୁ କଢ଼ାଇ ପର୍ଯ୍ୟନ୍ତ କଢ଼ାଇ ଆଣିଛ। ତ ତଥାପି ପ୍ରଭୁ ତୁମେ ଅନୁଗ୍ରହ କଲ, ଆଜି ମଧ୍ୟ ତୁମେ ନୂତନ ବର୍ଷରେ ତୁମେ ତାଙ୍କୁ ପଦାର୍ପଣ କରାଇଛ। ହଁ ପ୍ରଭୁ ତୁମର ଧନ୍ୟବାଦ କରୁଅଛି। ପ୍ରଭୁ ତୁମରି ଦାସୀଙ୍କୁ ତୁମେ ଆଶୀର୍ବାଦ କର, ଦୟା କର। এই ବର୍ଷ ମଧ୍ୟ ତୁମେ ତାଙ୍କ ସହିତ ରୁହ ପ୍ରଭୁ। ମିଷ୍ଟାନ ଯେପରି ସୁମିଷ୍ଟ, ତାଙ୍କର ଜୀବନ ମଧ୍ୟ ସେମନ୍ତ ସୁମିଷ୍ଟମୟ ହଉ। ଅନୁଗ୍ରହକାରୀ ପରମେଶ୍ୱର ତୁମେ ଦୟା କର, ତାଙ୍କର ସମସ୍ତ ପରିବାର ଦାୟିତ୍ୱ ତୁମେ ନିଅ ପ୍ରଭୁ। ପ୍ରଭୁ ତୁମେ ଅନୁଗ୍ରହ କର, ସୁସ୍ଥ ତୁମ ଠାରୁ ଆସେ। ଦାସୀଙ୍କୁ ପ୍ରଭୁ ତୁମେ ସୁସ୍ଥତା ଦିଅ, ଅନୁଗ୍ରହ ଦିଅ। ତୁମର ସେବା କାର୍ଯ୍ୟରେ ପ୍ରଭୁ ତୁମେ ଅନୁଗ୍ରହ କରୁଛ, ଆହୁରି ତୁମ ନିମନ୍ତେ ପ୍ରଭୁ ତୁମେ ତାଙ୍କୁ ବ୍ୟବହାର କର। ପ୍ରଭୁ ତୁମେ ଦୟା କର, ପ୍ରଭୁ ପ୍ରାର୍ଥନା କରୁଅଛି। ପ୍ରଭୁ ସମସ୍ତ ତୁମେ ନିଅ ପ୍ରଭୁ, ତାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ପ୍ରଭୁ ମସ୍ତକ ତଳିବା ପର୍ଯ୍ୟନ୍ତ ଆମେ ତୁମ ହସ୍ତେ ରଖୁଛୁ। ଦାସୀଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର, ଦୟା କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ ତୁମ ନିମନ୍ତେ ଆହୁରି କରିବା ପାଇଁ ସାହାଯ୍ୟ କର। ହଁ ପ୍ରଭୁ ତୁମରି ଦୟା ତୁମେ ଅନୁଗ୍ରହ ଦେଇଛ, ଏ ଛୋଟ ପିଲାର ଆତ୍ମା ଗୁଣ ତୁମେ ଦେଇଛ। ଏ ବୟସରେ ମଧ୍ୟ ପ୍ରଭୁ ସେ ସୁନ୍ଦର ଭାବେ ତୁମ ନିକଟରେ ଧନ୍ୟବାଦ କରିଥାନ୍ତି। ଧନ୍ୟବାଦର ଗୁଣ ତାଙ୍କୁ ଦେଇଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଅଛି। ପ୍ରଭୁ ତୁମେ ଅନୁଗ୍ରହ କର, ତାଙ୍କୁ ସମ୍ପୂର୍ଣ୍ଣ ପରିବାରକୁ ଆଶୀର୍ବାଦ ଯୁକ୍ତ କରି ପ୍ରଭୁ ତୁମେ ସେମାନଙ୍କୁ ଆହୁରି ଗୌରବାନ୍ୱିତ ମହିମାନ୍ୱିତ ଆଜ୍ଞାଙ୍କୁ, ତାଙ୍କର ପରିବାର ପ୍ରତ୍ୟେକଙ୍କୁ, ଗୁରୁବାର ଥିବା ତାଙ୍କର ପୁଅ ବୋହୂ ନାତି ନାତୁଣୀ ପ୍ରତ୍ୟେକଙ୍କୁ, ଏଲିନା ଝିଅକୁ ପ୍ରତ୍ୟେକଙ୍କୁ ତୁମେ ଏ ଦିନ ମାନଙ୍କରେ ସହବର୍ତ୍ତୀ ପରମେଶ୍ୱର ବୋଲି ପ୍ରାର୍ଥନା କରୁଅଛି। ସେ ପ୍ରକାର ମିନତି ଭଉଣୀଙ୍କର ତାଙ୍କର ନାତୁଣୀ ମଧ୍ୟ ସଲୋମୀ, ତାର ମଧ୍ୟ ଜନ୍ମଦିନ ଅଛି ପ୍ରଭୁ, ତାକୁ ତୁମେ ମଧ୍ୟ 12 ବର୍ଷରେ ପଦାର୍ପଣ କରାଇଅଛ, ସେଥିପାଇଁ ଧନ୍ୟବାଦ କରୁଛି। ପ୍ରଭୁ ତୁମେ ଯେ ପିଲାମାନଙ୍କର ଶିଶୁ ମାନଙ୍କର ଯୀଶୁ ଅଟ, ପ୍ରଭୁ ତୁମେ ଅନୁଗ୍ରହ କର ପରମେଶ୍ୱର, ତୁମେ ଦୟା କର, ତାର ଭବିଷ୍ୟତମୟ ଜୀବନ ଉଜ୍ଜଳମୟ ହଉ। ପ୍ରଭୁ ତୁମେ ଦୟା କର, ପ୍ରଭୁ ତୁମେ ତାର ସମସ୍ତ ଶିକ୍ଷାରେ, ତାର ସମସ୍ତ ପାରିବାରିକ ଜୀବନରେ ତୁମେ ଆଶୀର୍ବାଦ କର, ତା ଜୀବନ ମଧ୍ୟ ସମିଷ୍ଟମୟ ହଉ ବୋଲି ପ୍ରାର୍ଥନା କରୁଛି। ରାଜା ପ୍ରଭୁ ଜୀବନରେ ବଢିବା ପାଇଁ ତୁମେ ସାହାଯ୍ୟ କର। ହଁ ପ୍ରଭୁ ତୁମଠାରେ ରହି ତୁମଠାରେ ପ୍ରଭୁ ସମସ୍ତ ନିଜ ଜୀବନକୁ ସମର୍ପିତ କରିପାରୁଥିବ, ତୁମେ ଦୟାକରି ଏଇ ଛୋଟ ବୟସରେ ପ୍ରଭୁ ତୁମ ପ୍ରଭୁ ଜୀବନ ଓ ବାଧ୍ୟତା ଜୀବନ ତାହା ପ୍ରତି ବର୍ତ୍ତ ବୋଲି ଆମେ ପ୍ରାର୍ଥନା କରୁଛୁ। এই ବୟସଠାରେ ପ୍ରଭୁ ଶୈତାନ ବିଭିନ୍ନ ପ୍ରକାର ଆକ୍ରମଣ କରିବାକୁ ସୁଯୋଗ ଖୋଜିଥାଏ। ପ୍ରଭୁ ତୁମେ ଦୟାକରି ପ୍ରାର୍ଥନା କରୁଅଛୁ। ରାଜା ପ୍ରଭୁ ତୁମେ ଅନୁଗ୍ରହ କର ପରମେଶ୍ୱର, ସେଇ ଝିଅକୁ ତୁମେ ସଲୋମୀ ଝିଅକୁ ତୁମେ ଆଶୀର୍ବାଦ କର, ତାର ସମସ୍ତ ଚଲା ପଥରେ ତୁମର ବାକ୍ୟ ପଠେଇ ପ୍ରଭୁ ତୁମେ ତାକୁ ସାହାଯ୍ୟ କରି ପ୍ରାର୍ଥନା କରୁଛି। ଏ ସମୟରେ ମଧ୍ୟ ତାଙ୍କ ଘରେ ଆନନ୍ଦ ଉତ୍ସବ ଚାଲିଅଛି। ପ୍ରଭୁ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ତାଙ୍କ ପରିବାରକୁ ଆଶୀର୍ବାଦ କର, ମିନତି ଭଉଣୀକୁ ମଧ୍ୟ ଆଶୀର୍ବାଦ କର, ତାଙ୍କ ପରିବାର ପ୍ରତ୍ୟେକଙ୍କୁ, ତାଙ୍କର ବାପା ମା ଆତ୍ମୀୟ ସ୍ୱଜନ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର, ଦୟା କର। এই ବର୍ଷ ତା ସହିତ ରହି ପ୍ରଭୁ ତୁମେ ଗୌରବାନ୍ୱିତ ମହିମାନ୍ୱିତ ତାଙ୍କ ଜୀବନ ପାଇଁ ପ୍ରଭୁ ଦୟାକର। ପରିବାର ଆଦର୍ଶ ସ୍ୱରୂପ ହେବା ସହିତ ପ୍ରଭୁ ତୁମ ନିକଟରେ ଆଦର୍ଶ ହେଇପାରୁଥିବ, ସେପରି ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ଧନ୍ୟବାଦ କରୁଛି ଭଉଣୀ ଏ ବାବୁଲ ପାଠ ପଢା ପାଇଁ ପ୍ରାର୍ଥନା ରଖିଛନ୍ତି। ପ୍ରଭୁ ତାର ପ୍ରାର୍ଥନା ଶୁଣ ପ୍ରଭୁ, ସେ ଛୋଟ ଝିଅଟିର ସେ ପ୍ରାର୍ଥନା ଅନୁରୋଧ କରିଛନ୍ତି। ବାବୁଲ ପାଠ ପଢା ବହୁତ କମ ମନେ ରହୁନି ପ୍ରଭୁ, ତୁମେ ଦୟାକର, ଜ୍ଞାନ ତୁମ ଠାରୁ ଆସିଥାଏ। ରାଜା ପ୍ରଭୁ ତୁମେ ବାବୁଲକୁ ରଖୁଛୁ, ତାର ସମସ୍ତ ଜ୍ଞାନ ସେଇ ଘରକୁ ପ୍ରଭୁ ତୁମ ସମର୍ପଣ କରୁଅଛୁ। ପ୍ରଭୁ ତୁମେ ଜ୍ଞାନ ଦିଅ, ପାଠ ଯେପରି ମନେ ରହିବ। ହଁ ପ୍ରଭୁ ସେ କ୍ଲାସରେ ଭଲ ପାଠ ପଢି ପାରିବ। ହଁ ପ୍ରଭୁ ତୁମେ ଅନୁଗ୍ରହ କର ପରମେଶ୍ୱର, ଦୟା କର। ପ୍ରଭୁ ଗୌରବ ପ୍ରଶଂସା
प्रस्थापन चुके चुके तुमर प्रार्थना निवेदन यीशु के नाम में पूछो आमीन आमेन आमेन Amen. आमेन Amen. आमेन